ରତ୍ନଭଣ୍ଡାରର ଯେଉଁ ଇନଭେଣ୍ଟରୀ ହେବା କଥା ଏ 45 ବର୍ଷ ଧରି ହେଇନାହିଁ। ସରକାର ହେଉଛନ୍ତି ଇଏ ରତ୍ନଭଣ୍ଡାର ଖୋଲିବାର ଆଦେଶ ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି। ପରିଚାଳନା ସମିତି ଗଣମାଧ୍ୟମରେ ବିଭିନ୍ନ ସମୟରେ ତାଙ୍କ ଅଧ୍ୟକ୍ଷଠୁ ଆରମ୍ଭ କରି ସଭ୍ୟମାନେ କରୁଛନ୍ତି, କିନ୍ତୁ କେତେ ଏବେ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯାଚିକା ଦାଖଲ ହେଲା ପରେ ସେ ରେଜୁଲେସନ୍ ତରଫରେ 2 ତାରିଖ ଦିନ କରୁଛନ୍ତି ଆମେ ଆସନ୍ତା ବର୍ଷ ଖୋଲିବୁ। ତ ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ସରକାରଙ୍କର ଇଏ ହେଉଛି ନ ଖୋଲିବା ପାଇଁ। ଆଉ ରତ୍ନଭଣ୍ଡାରର ସୁରକ୍ଷା ତ କଥା ପ୍ରଶ୍ନବାଚୀ ସୃଷ୍ଟି କରିଛି, ରତ୍ନଭଣ୍ଡାରର ରତ୍ନ ସବୁ ଯାହା ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଯାହା ସ୍ଥାୟୀ ଭାବରେ ସିଏ ରହେ, ବ୍ୟବହାର ହୁଏ ନାହିଁ। କେଉଁ ଆଦିମ କାଳରୁ, କେଉଁ ପ୍ରାଚୀନ ସମୟରୁ ଓଡ଼ିଶାର ସାଧାରଣ ଜନତା ମହାରାଜ ହୁଅନ୍ତୁ, ଅନ୍ୟ ରାଜ୍ୟକୁ ଯୁଦ୍ଧରେ ଜୟ କରି ସେଠୁ କିଛି ମଧ୍ୟ ମୋତି ମାଣିକ ଭଳି ଅମୂଲ୍ୟ ସମ୍ପଦ ତା ଭିତରେ ଅଛି ବୋଲି ଯାହା ଇନଭେଣ୍ଟରୀ 78ରେ ହେଇଛି ଆଉ ଗେଜେଟ୍ ନୋଟିଫିକେସନ୍ ହେଇଛି, ତା'ର ତଥ୍ୟ ଆମେ ଦେଖିଛୁ। ଏ ସବୁ କଥାକୁ ଯଦି ଆମେ ଦେଖିବା ଆଉ ନିଜେ ଖୋଦ୍ ବିଧାନସଭାରେ ଆଇନ ମନ୍ତ୍ରୀ ଉତ୍ତର ଦେବା ଏବଂ ବର୍ତ୍ତମାନର ସରକାର ତାକୁ ଉଚ୍ଚ ନ୍ୟାୟାଳୟରେ ଯେଉଁ ଆଫିଡେଭିଟ୍ ମାଧ୍ୟମରେ ଯାହା ହିସାବ କିତାବ ଦେଖେଇବା, ଇଏ ଯଦି ସଟେଜ୍ ଅଛି ତାହେଲେ ଯେଉଁ ବିଶ୍ୱାସ ଲୋକମାନଙ୍କର ଏବେ ଯେଉଁ ଅବିଶ୍ୱାସର ବାତାବରଣ ହେଇଛି, ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବିଳମ୍ବିତ ନିର୍ଦ୍ଦେଶ ହେଉଛି ରତ୍ନଭଣ୍ଡାର ଖୋଲିବା ପାଇଁ, ତାହେଲେ ତ କେଉଁଠି ନା କେଉଁଠି ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି ଏ ପ୍ରମାଣିତ ହେଉଛି। ନିଶ୍ଚିତ ରୂପେ ରତ୍ନଭଣ୍ଡାରରେ ତା'ର ଯେଉଁ ଇନଭେଣ୍ଟରୀ 45 ବର୍ଷ ଧରି ହେଇନାହିଁ, ନିଶ୍ଚିତ ରୂପେ ଲୁଟ୍ ହେଇଥିବାର ସମ୍ଭାବନାକୁ ଜମା ଏଡ଼େଇ ହେବନି, ଲୁଟ୍ ହେଇଛି ନିଶ୍ଚିତ ରୂପେ। ବର୍ତ୍ତମାନ ଯେଉଁଭଳି ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେ ତା'ର ମଡ଼ର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରିକି ରତ୍ନଭଣ୍ଡାରର ସୁରକ୍ଷା ବିଷୟକୁ ଯାଞ୍ଚ କରିବ, ଇଏ ଯେଉଁ ଆଫିଡେଭିଟ୍ ଦେଇଛି, ମୁଁ ନିଶ୍ଚିତ ରୂପେ ଭାବୁଛି ସୁରକ୍ଷା ଦୃଷ୍ଟିରୁ ଇଏ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିଶ୍ଚିତ ରୂପେ ସେ ବିଷୟକୁ ତର୍ଜମା କରିବେ। ରତ୍ନଭଣ୍ଡାର ଖୋଲିବାର କଥା ଯେଉଁ ଅଛି, ସରକାରଙ୍କ ପାଖରେ ଯେଉଁ ବିଷୟ ଅଛି, ଏ ବିଷୟ ଉଚ୍ଚ ନ୍ୟାୟାଳୟକୁ କାହିଁକି ଯାଇଛି? ସରକାର ଖୋଲିଲେ ନାହିଁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 2018ରୁ ବାରମ୍ବାର ଚିଠି ଦେଇଛି, ନିଦା ବିଷ୍ଣୁ ଭଳି ସରକାର ଅଛନ୍ତି। ରତ୍ନଭଣ୍ଡାର ଉପରେ ମୁଁ ନିଜେ, ଆମେ ପୁରୀ ଜିଲ୍ଲାର କମିଟି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଆମେ ସିଂହଦ୍ୱାର ଥାନାରେ ଏ ବିଷୟକୁ ନେଇ 2018ରେ ଯେତେବେଳେ 5 ଘଣ୍ଟାର ଧାରଣା ଦେଇଥିଲୁ, ସେହି ସମୟରେ ସେହିଦିନ 7ଟାର ପ୍ରାଇମ୍ ନ୍ୟୁଜ୍ରେ ଡୁପ୍ଲିକେଟ୍ ଚାବି ମିଳିଲା। ତାପରେ ପରେ ଭାରତୀୟ ଜନତା ପାର୍ଟି ଏବଂ ବିଭିନ୍ନ ସାମାଜିକ ସଂଗଠନମାନେ ରତ୍ନଭଣ୍ଡାର ଖୋଲାଯାଉ, ଇନଭେଣ୍ଟରୀ ତିଆରି ହେଉ, ଆକୁ ନେଇ ଚାପ ସୃଷ୍ଟି କଲେ, ଆନ୍ଦୋଳନ ହେଲା ଏବଂ ଫଳସ୍ୱରୂପ କମିଶନ ବସିଲା, ରଘୁବର ଦାସଙ୍କର କମିଶନ ବସିଲା। କମିଶନ ବସିଲା ପରେ କମିଶନ ମଧ୍ୟ ଟେବୁଲ ହେଲାନି ଆସେମ୍ବଲିରେ, କାହାକୁ କହିବା? ଯିଏ ଜାଣିକି ଶୋଇଥିବ ତାକୁ କିଏ କେଞ୍ଚିକି ଉଠେଇବ? କାହିଁକି ଯେ ସରକାର ଉଠାଉନାହାନ୍ତି, ଖୋଲୁନାହାନ୍ତି, ଇଏ ସରକାର ହିଁ ଜାଣିଛନ୍ତି। ପ୍ରଭୁ ଜଗନ୍ନାଥ ମଧ୍ୟ ସେ କଥାକୁ ବିଚାର କରୁଛନ୍ତି, କିନ୍ତୁ ଇଏ ଓଡ଼ିଶାର ସାଧାରଣ ଜନତାଙ୍କ ମନରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନରେ କେଉଁଠି ନା କେଉଁଠି ନିଶ୍ଚିତ ରୂପେ ସରକାରଙ୍କ ଉପରେ ବଡ଼ ପ୍ରଶ୍ନବାଚୀ ଅଛି, ଏଇଟାକୁ ମୁଁ ଦୃଢ଼ ନିଶ୍ଚିତ ଭାବରେ କହିବି। ଇଏ କୋର୍ଟରେ କାହିଁକି ଯାଚିକା ଗଲା? କୋର୍ଟକୁ ଯିବା କଥା ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବାର କଥା। ଇଏ ଦୀର୍ଘ ଦିନ ଧରିକି 2018 ମସିହାରୁ ବାରମ୍ବାର ବିଳମ୍ବ ହେଉଛି, ଇଏ କାହିଁକି ବିଳମ୍ବ ହେଉଛି? ସରକାର ତୁରନ୍ତ ଖୋଲିବା ଦରକାର, ଖୋଲିକି ଜନସାଧାରଣ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ତାକୁ ସମାଧାନ କରିବାର ଆବଶ୍ୟକତା ଅଛି।
ଏଠି ରାଜନୀତିର କଥା ନାହିଁ, ଇଏ କୌଣସି ପ୍ରଥମ ଦିନରୁ ମୁଁ କହିଛି ରାଜନୀତିର ବିଷୟ ନୁହେଁ। ମହାପ୍ରଭୁ ରତ୍ନ ଜଗନ୍ନାଥଙ୍କର ରତ୍ନଭଣ୍ଡାର, ଇଏ କୋଟି କୋଟି ଶ୍ରଦ୍ଧାଳୁଙ୍କର ଏବଂ ଭାବାବେଗର ପ୍ରଶ୍ନ ଅଛି। ସରକାର ଦୟାକରି, ମୁଁ ତ ଅନୁରୋଧ କରୁଛି ସରକାରଙ୍କୁ, ମୋର ଅନୁରୋଧ ସେ ସରକାର ତୁରନ୍ତ କାଳ ବିଳମ୍ବ ନ କରିକି ଖୋଲନ୍ତୁ। ଯଦି ସରକାର କିଛି ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିବେ, ସେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଯଦି ଚାହିଁବେ, ରତ୍ନଭଣ୍ଡାରର ରତ୍ନ ଲୁଟ୍ ହେଇଛି, ତେବେ ରତ୍ନ ଜଗନ୍ନାଥ ଆଣିବେ। ଆମେ ଯେଉଁ ଜଗନ୍ନାଥଙ୍କ ଉପରେ ଓଡ଼ିଆ ଜାତି ଆଜି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ସଂସ୍କୃତି ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କରିଛି, ମୋର ସରକାରଙ୍କୁ ଅନୁରୋଧ, ସରକାର ଆଉ ବର୍ଷ ଆର ବର୍ଷ ରଥଯାତ୍ରା ଜୁଲାଇ ମାସ ପର୍ଯ୍ୟନ୍ତ ଅପେକ୍ଷା ନକରି ଏଇ ଅଗଷ୍ଟ ମାସରେ ହାଇକୋର୍ଟଙ୍କ ତାରିଖ ପୂର୍ବରୁ ମଧ୍ୟ ଖୋଲିକି ନିଜର ଗୋଟେ ସ୍ୱଚ୍ଛତା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ଆସ୍ଥା ସ୍ଥାପନ କରନ୍ତୁ। ତାଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ତାଙ୍କ ସରକାର ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରଭୁ ଜଗନ୍ନାଥ ଉପରେ ଯଦି ପରମ ଭକ୍ତ ଆମେ ସମସ୍ତେ, ଆଉ ନିଶ୍ଚିତ ରୂପେ ତାଙ୍କୁ ଜଗନ୍ନାଥ ଆଉ ଥରେ ସରକାରରେ ରଖିବେ। ଆଉ ସରକାର ଭାଙ୍ଗିଯିବ, ସେଠି ଘୁ ଘୁ ଆବାଜ ହେଉଛି, ଏସବୁ କଥା ଭ୍ରାନ୍ତ ଧାରଣା ସୃଷ୍ଟି କରି ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖିତ କରିବା ଉଚିତ ନୁହେଁ।